ହ୍ୟୁମାନ୍ ରାଇଟ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମ ହେଉଛି ଏଆଇସିସିର ହ୍ୟୁମାନ୍ ରାଇଟ୍ର ଜିଲ୍ଲା କୋଅର୍ଡିନେଟର ହରେକୃଷ୍ଣ ମହାପାତ୍ର। ଦେଖନ୍ତୁ, ତାଳଚେର ସ୍ୱର୍ଣ୍ଣଗର୍ଭା। ଏଇ ସ୍ୱର୍ଣ୍ଣଗର୍ଭା ତାଳଚେରରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ନେଉଛନ୍ତି, କିନ୍ତୁ ତାଳଚେର ଆଜି ପ୍ରଦୂଷିତ ହୋଇ ଲୋକ ଅଣନିଶ୍ୱାସ ହୋଇ ପଡୁଛନ୍ତି, ନାନା ପ୍ରକାର ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ଏବଂ ଅନୁଗୁଳ ଜିଲ୍ଲାରେ ତାଳଚେର ଦେଇ ଯାଇଥିବା ଜାତୀୟ ରାଜପଥର ଅବସ୍ଥା ନ କହିବା ଭଲ। ଆଜି ଦେଖନ୍ତୁ, ଅନୁଗୁଳ ବାଇପାସ କୁହନ୍ତୁ, ତାଳଚେର ବାଇପାସ କୁହନ୍ତୁ ଏବଂ ପିତ୍ରୀ ବାଇପାସ କୁହନ୍ତୁ, ରାସ୍ତାର ଅବସ୍ଥା ଅତି ଦୟନୀୟ ଅବସ୍ଥାରେ ଅଛି। ଏବଂ ଆମର ଯେଉଁ କୋଇଲା ଖଣି ରହିଛି, ତାର ଗୋଟେ ଛୋଟିଆ ଉଦାହରଣ ଦେଉଛି ଯେ ଆମର ତାଳଚେର ସହରର ସବୁଠାରୁ ନିକଟତମ କୋଇଲା ଖଣି ଅଫିସ ହେଉଛି ଲିଙ୍ଗରାଜ କୋଇଲା ଖଣି। ଲିଙ୍ଗରାଜ କୋଇଲା ଖଣି ତାଙ୍କର ତାଙ୍କ ରିପୋର୍ଟ ହିସାବରେ ଚଳିତ ବର୍ଷ 1100 କୋଟି ଟଙ୍କା ସେମାନେ ଲାଭ କରିଛନ୍ତି ଏବଂ ଏମସିଏଲ 17,000 କୋଟିରୁ ଉର୍ଦ୍ଧ୍ୱ ଲାଭ କରିଛି। କିନ୍ତୁ ତାଳଚେର ଆଜି ପ୍ରଦୂଷିତ ହେଇଛି। ରାସ୍ତାଘାଟର କଥା ନ କହିବା ଭଲ। ଦୈନନ୍ଦିନ ନାନା ପ୍ରକାର ଦୁର୍ଘଟଣା ଘଟୁଛି, ଅମୂଲ୍ୟ ଜୀବନ ନଷ୍ଟ ହେଉଛି। ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଆଉ ଗୋଟେ ଜିନିଷ। ଇଏ ତ ଗଲା ରାସ୍ତାର କଥା। ଧୂଳି ଧୂଆଁ, ବର୍ଷା ଦିନରେ ଶ୍ରାବଣ ମାସରେ ମଧ୍ୟ ତାଳଚେର ରାଜପଥରେ ଉଡ଼ୁଛି ଧୂଳି ଧୂଆଁ। ଅଣନିଶ୍ୱାସୀ ହେଉଛନ୍ତି ଲୋକେ ଏବଂ ତାଳଚେରବାସୀ ତାଙ୍କର ମୌଳିକ ଅଧିକାର ମଧ୍ୟ ପାଉନାହାନ୍ତି, ଯାହାକି ରାସ୍ତା ଗଲେ ଗମନାଗମନର ସୁବିଧା ପରିବର୍ତ୍ତେ। ଏବଂ ତାପରେ ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ କଥା ନ କହିବା ଭଲ। ତାଳଚେର ସବ୍ ହସ୍ପିଟାଲରେ ଡକ୍ଟର ରହୁନାହାନ୍ତି ଏବଂ ଓପିଡ଼ିରେ ଯେଉଁ ଜଣେ ଦୁଇ ଜଣ ରହୁଛନ୍ତି, ସେ ସାଧାରଣ ଡକ୍ଟର। ବିଭିନ୍ନ ଆପଣଙ୍କର ସର୍ଜରୀ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ବା ନ୍ୟୁରୋଲୋଜି, କାର୍ଡ଼ିଓଲୋଜିର ଏଠାରେ କେହି ରହୁନାହାନ୍ତି, କାରଣ ଏଠାରେ ବାୟୁମଣ୍ଡଳ ଯେଭଳି ଭାବେ ପ୍ରଦୂଷିତ ହୋଇଛି ଏବଂ ତାଳଚେରର ପାଣି, ପବନ ସବୁ ପ୍ରଦୂଷିତ। ତାଳଚେର ଲୋକମାନେ ମଧ୍ୟ ସାଧାରଣ ପିଇବା ପାଣି ଟିକେ ବିଶୁଦ୍ଧ ଭାବେ ପାଇପାରୁନାହାନ୍ତି। ପ୍ରଦୂଷିତ ବିଷାକ୍ତ ମିଶା ଜଳ ପିଉଛନ୍ତି। ଏବଂ ତାଳଚେର ଯୁବକମାନେ ଆଜି ବେକାର ଅଛନ୍ତି। ନିକଟରେ ଖଣି ଖାଦାନ ଗଢ଼ି ଉଠୁଛି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନାହିଁ। ତେଣୁ ଏସବୁ ବିଷୟରେ ଆଜି ଆଲୋଚନା ହୋଇଥିଲା। ଏହିଭଳି ଭାବରେ ତାଳଚେର ପ୍ରତି ସରକାରଙ୍କର ବୈମାତୃକ ମନୋଭାବକୁ କଂଗ୍ରେସ ଦଳ ହ୍ୟୁମାନ୍ ରାଇଟ୍ ବିରୋଧ କରିବ। ଆଗାମୀ ଦିନରେ ଆମର ଦଳ ମିଶିକି ଆମେ ଆଗାମୀ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିବୁ। ଏହା ହିଁ ଆପଣମାନଙ୍କୁ ଆମେ କହିଦେଉଛୁ। ଆପଣଙ୍କ ସହିତ ମୁଁ ହରେକୃଷ୍ଣ ମହାପାତ୍ର, ହ୍ୟୁମାନ୍ ରାଇଟ୍ସ ଡିଷ୍ଟ୍ରିକ୍ଟ coordinator.